ତେବେ ପିଣ୍ଟୁ ନନ୍ଦଙ୍କ ଦେହ ଏବେ ଗୋଟେ ପରେ ଗୋଟେ ଅସୁସ୍ଥ ହେବାରେ ଲାଗିଛି ଏବଂ ପିଣ୍ଟୁ ନନ୍ଦଙ୍କ ଦେହ ଦିନକୁ ଦିନ ଅସୁସ୍ଥତା ବଢ଼ି ଚାଲିଛି। ଗତ ସନ୍ଧ୍ୟାରେ ତାଙ୍କୁ କାଲି ହସ୍ପିଟାଲରେ ପୁଣି ତାଙ୍କୁ ଡିସଚାର୍ଜ କରାଯାଇ ପୁଣି ତାଙ୍କୁ ପୁଣି ଭର୍ତ୍ତି କରାଯାଇଥିଲା ଗତ ସନ୍ଧ୍ୟାରେ ତାଙ୍କୁ ହସ୍ପିଟାଲରେ। ତେବେ ଏ ନେଇ ସିନେ କଳାକାରମାନେ ପିଣ୍ଟୁ ନନ୍ଦଙ୍କୁ ଦେଖିବାକୁ ଯାଇଛନ୍ତି ଏବଂ କ୍ରାଉଡ୍ ଆମାଉଣ୍ଟ ଯୋଗାଡ଼ କରି ତାଙ୍କର ଲିଭର ଓରେସିସ୍ର ପ୍ରୋବ୍ଲେମକୁ ଦୂର କରିବା ପାଇଁ ତାଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି ଖୁବ୍ ଶୀଘ୍ର ତାଙ୍କୁ ସେ ସୁସ୍ଥ କରିଦେବେ। କାହିଁକି ନା ଫିଲ୍ମ ଆସୋସିଏସନର ସମସ୍ତ ମେମ୍ବର ମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ରିକ୍ୱେଷ୍ଟ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ପିଣ୍ଟୁ ନନ୍ଦଙ୍କ କଥାକୁ ନେଇ ପହଞ୍ଚାଇଛନ୍ତି। ଏହାପରେ ସ୍ୱାସ୍ଥ୍ୟମନ୍ତ୍ରୀ ସେ କେନ୍ଦ୍ରରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇବା ସହିତ ସବୁ କାମ କରିଛନ୍ତି ବୋଲି ପିଣ୍ଟୁ ନନ୍ଦଙ୍କ ପାଇଁ ଶ୍ରୀତମ ନନ୍ଦ କହିଥିବାର ଶୁଣିବାକୁ ମିଳିଛି। ସେବେ ଶ୍ରୀତମଙ୍କ କହିବା ଅନୁସାରେ ପିଣ୍ଟୁ ନନ୍ଦ ହେଉଛନ୍ତି ତାଙ୍କ ଘନିଷ୍ଠ ବନ୍ଧୁ ଏବଂ ବନ୍ଧୁ ପାଇଁ ସେ ଯାହା ହେଲେ ବି କିଛି କରିବେ ଏବଂ ପିଣ୍ଟୁ ନନ୍ଦଙ୍କ ପାଇଁ ଅନେକ ଆଡ଼ୁ ସାହାଯ୍ୟର ସୁଅ ମଧ୍ୟ ଛୁଟିଲାଣି ଏବଂ ପିଣ୍ଟୁ ନନ୍ଦଙ୍କୁ ଲିଭର ଡୋନେଟ୍ କରିବା ପାଇଁ ଜଣେ ବ୍ୟକ୍ତି ଦରକାର ଯିଏକି ପିଣ୍ଟୁ ନନ୍ଦଙ୍କୁ ଲିଭର ଦେବ ଏବଂ ଏମ୍ସରେ ଥିଲାବେଳେ ଏବେ ସେ ପଟିଆର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କୁ ଦିଲ୍ଲୀରୁ ହସ୍ପିଟାଲରୁ ଡକ୍ଟର ଆସି ତାଙ୍କର ଲିଭର ଓରେସିସ୍ର ପ୍ରୋବ୍ଲେମର ସଲ୍ଭ କରିବେ ଏବଂ ଲିଭର ମାନେ ଯକୃତର ପ୍ରତ୍ୟାର୍ପଣ କରିବେ। ତେବେ ପିଣ୍ଟୁ ନନ୍ଦଙ୍କୁ ସହଜରେ ସମସ୍ତ ଆଡ଼ୁ ସୁଅ ଛୁଟିବା ପରେ ଏବେ ଲୋକମାନେ ସାହାଯ୍ୟର ହାତ ମଧ୍ୟ ବଢ଼େଇଲେଣି। ଯଦି ଆପଣ ବି ପିଣ୍ଟୁ ନନ୍ଦଙ୍କ ପାଇଁ ସାହାଯ୍ୟର ହାତ ବଢ଼ିବାକୁ ଚାହୁଁଛନ୍ତି ଏବଂ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ତଳେ ଦିଆଯାଇଥିବା ନମ୍ବର ମାନେ ଡିସପ୍ଲେରେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଉପରେ ଆପଣମାନେ ଗୁଗୁଲ୍ ପେ କିମ୍ବା ଡାଇରେକ୍ଟ ତାଙ୍କ ଭାଇଙ୍କ ଆକାଉଣ୍ଟକୁ ପଇସା ପଠାଇ ପାରିବେ। ଆପଣଙ୍କର ଗୋଟିଏ ଟଙ୍କା ହିଁ ଜଣଙ୍କ ଜୀବନ ବଞ୍ଚାଇ ପାରେ ଏକଥା ଯେମିତି ଭୁଲି ନଯିବେ। Thank you.